ତ ଆଜି ହେଉଛି ହେନାର ବାହାଘର। ତ ତା ବାହାଘରରେ କ'ଣ ହେଉଛି, କ'ଣ ନାହିଁ, ଆସନ୍ତୁ ଆମେ ଆଜି ଏଇ ଭିଡ଼ିଓରେ ଜାଣିବା। ଟିକେ ଲେଟ୍ରେ ଅପଲୋଡ଼ କରୁଛୁ, ସେଥିପାଇଁ ମୋତେ ପ୍ଲିଜ୍। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ତ ଆଜି ଥିଲା ହେନାର ବାହାଘର। ସେ କନ୍ଦାକଟା ସବୁ ସାରି ଡାଇରେକ୍ଟ ପଳେଇଥିଲା ପାର୍ଲର ମେକଅପ୍ ହେବା ପାଇଁ। ଆଉ ଆମେ ସନ୍ଧ୍ୟାବେଳେ ତା ପାଖରେ ପହଞ୍ଚି ତାକୁ ଗିଫ୍ଟ ଦେଇ ଦେଇଥିଲୁ। ଆଉ ଦେଖନ୍ତୁ, ହେନା ତ ବହୁତ ସୁନ୍ଦର ଦେଖାଯାଉଛି, ଏଇଟା କହିବାକୁ ପଡ଼ିବନି। ସେ ତ ଏମିତିରେ ବି ସୁନ୍ଦରଟା, ଆଉ ତାକୁ ମେକଅପ୍ ଆଉ କ'ଣ ଦରକାର ଥିଲା? ଛାଡ଼ନ୍ତୁ। ତାପରେ ଆମେ ସିଧା ପଳେଇଲୁ ଖାଇବା ପାଇଁ, କାହିଁକି ନା ସୋମବାର ଯେହେତୁ ତା ଆର ଦିନ ହେଇଯିବ ଆଉ ରାତି 12ଟା ପରେ ଆମେ କିଛି ଖାଇବୁନି। ସେଥିପାଇଁ ଆମେ ଶୀଘ୍ର ଖାଇ ଦେଇଥିଲୁ। ଆଉ ଖାଇଲା ବେଳେ ମୁଁ କିନ୍ତୁ କିଛି ଭିଡ଼ିଓ କରିନଥିଲି। ତାପରେ ମୁଁ ଟିକେ ଜିନାକୁ ଖୋଜିଲି, କେମିତି ଦେଖାଯାଉଛି, କ'ଣ କରୁଛି କରୁଛି, କ'ଣ କାମ ଫାମ। ଆରେ ଭାଇ, କାମ ପୁଣି ଇଏ ଦେଖୁନାହାନ୍ତି, କାମ ନା ଧରି ଧରି ଇଏ ବସି ଗପୁଛି। ଦେଖିଲା ବେଳକୁ କାମ ଫାମ ଯାହା ଥାଉ, ଗପିଆ ହେଉଛି ମାନେ ନିହାତି ଦରକାର। ତାପରେ ଏ ଛୁଆଟା ମୋତେ ଏତେ କ୍ୟୁଟ୍ ଲାଗିଲା, ଆପଣମାନେ ବିଶ୍ୱାସ କରିବେନି, ମୁଁ ଏ ଛୁଆଟାର 10ଟା କି 15ଟା ଖଣ୍ଡେ ଭିଡ଼ିଓ କରିଦେଇଛି। ମୋ ଗ୍ୟାଲେରୀ ଫୁଲ୍ ହେଇଯାଇଛି ଆ ଭିଡ଼ିଓରେ ସେ ଗୋଟିଏ ଦିନରେ। ଆଉ ଏଠି ଗୋଟେ ଜରୁରୀ ମିଟିଂ ଚାଲିଥିଲା। କେତେ ଦିନରୁ ଡାଟା ଟ୍ରାନ୍ସଫର ହେଇନଥିଲା, ଆଜି ହେଉଛି। ଆଉ ଝିଅ ପିଲାଙ୍କର କାମ ତ ଆପଣମାନେ ବାହାଘରରେ ଜାଣିଥିବେ, ଓ ଏ ଫଟୋଟା ଭଲ ହେଲାନି, ସେ ଫଟୋଟା ଭଲ ହେଲାନି, ଏଇଆ କହିକି ମୁଣ୍ଡ ଖରାପ କରିଦେବେ। ତ ତା ବାହାଘରରେ ମୁଁ ଆଉ ବେଶୀ କିଛି ଭିଡ଼ିଓ କ୍ୟାପଚର କରିପାରିନଥିଲି। ଯାହା ଯେତିକି କରିଥିଲି, ଅପଲୋଡ଼ କରିଦେଲି। ଆଉ ବାହାଘର ସରିଆ ଯାଇ ବି ଆମେ ନଥିଲୁ। ରାତି 1 କି 1:30 ବେଳକୁ ଆମେ ପଳେଇ ଆସିଥିଲୁ। କିନ୍ତୁ ହଁ, ଫଟୋ ଆମ ପାଖରେ ପହଞ୍ଚିଛି। ଦୁଇ ଜଣଙ୍କ ଯୋଡ଼ିଟା କେମିତି ଲାଗୁଛି, ଆପଣମାନେ ଆମକୁ କହିବେ କମେଣ୍ଟରେ। ଆଉ ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ କରିଦେବେ।